ଦେଇ ନ ଯାଅ, ରାସ୍ତା ବଦଳେଇ ଦେଲେ ତମର ଭାରି ଉପକାର ହବ। ଓହୋ, ଏ ତ ଭାରି ଦୁଃଖର କଥା। କିନ୍ତୁ ଆମେ କାହିଁକି ରାସ୍ତା ବଦଳେଇବୁ? ତମେ ଗୁଡାକ ତ ସାମାନ୍ୟ ମୂଷା। ତମେ ତମର ଘର ଆଉ କୁଆଡେ କରୁନ। ଆମେ ତ ଏ ରାସ୍ତାରେ ହିଁ ଯିବୁ। ମୂଷାମାନେ ତ ଛୋଟ ଜୀବ, ସେମାନେ ଯେ ଆଉ କଣ କରିପାରିବେ? ସେମାନେ ହାତୀକୁ ଆଉ କିଛି ନ କହି ଚାଲିଗଲେ। କିନ୍ତୁ ହାତୀମାନେ ବାଟରେ ଯାଉ ଯାଉ ଏକ ଚାଷୀର କଦଳୀ ବାଡ଼ ଦେଖିଲେ। ସେମାନେ କଦଳୀ ଖାଇବାକୁ ଦୌଡ଼ିବାକୁ ଲାଗିଲେ। କିନ୍ତୁ ସେମାନେ ଜାଣିନଥିଲେ ଚାଷୀ କଦଳୀ ବାଡ଼ ଚାରିଆଡେ ବଡ଼ ବଡ଼ ଗାତ କରିଛି। ସେମାନେ ଯେମିତି କଦଳୀ ଖାଇବାକୁ ଶୁଣ୍ଢ ବଢେଇଛନ୍ତି, ଗାତରେ ପଡ଼ିଗଲେ।